ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେପିରେ ବଢ଼ୁଛି କଦଳ। ପୂର୍ବତନ ବିଧାୟକ ପ୍ରାର୍ଥୀ କର୍ମୀଙ୍କୁ କରୁଛନ୍ତି ଅଣଦେଖା। ଦଳୀୟ ସଂଗଠନ ସୁଦୃଢ଼ କରିବା ପରିବର୍ତ୍ତେ ନିଜ ମନମାନି କରୁଛନ୍ତି ନେତା। କେବଳ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ନେତା ବୋଲାଉଛନ୍ତି ରଞ୍ଜନ ପୋଲାଇ। ସଂଗଠନ ସୁନ୍ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନଙ୍କୁ ସହଯୋଗ କରୁନଥିବା ହୋଇଛି ଅଭିଯୋଗ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଏହି ନେତାଙ୍କୁ ହଟାଯାଇ ନୂଆ ଚେହେରାକୁ ସୁଯୋଗ ଦେବାକୁ କେନ୍ଦ୍ରମନ୍ତ୍ରୀ ତଥା ଆସିକା ଲୋକସଭା ମଣ୍ଡଳୀ ବିଜେପି ପ୍ରଭାରୀ ଦର୍ଶନା ଜାରଦୋଷଙ୍କ ଆଗରେ ଦାବି କରିଛନ୍ତି କର୍ମୀ। ସୂଚନା ମୁତାବକ କବି ସୂର୍ଯ୍ୟନଗର ଗୁଡ଼ିଆଳି ଛକ ନିକଟରେ କଲ୍ୟାଣ ମଣ୍ଡପଠାରେ ବିଜେପି ମଣ୍ଡଳସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପୋଲାଙ୍କ ସଂଯୋଜନାରେ ଅନୁଷ୍ଠିତ ସମାବେଶରେ କେନ୍ଦ୍ର ସମବାୟ ବୟନଶିଳ୍ପ ଏବଂ ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଷ ଯୋଗଦେଇ ବିଗତ 9 ବର୍ଷରେ ମୋଦି ସରକାର କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଦଳୀୟ କର୍ମୀ ଏବଂ ନେତାଙ୍କ ସହିତ ଆଲୋଚନା କରିଥିଲେ। 9 ସାଲ ବେମିସାଲ ଏବଂ ଅଗ୍ଲି ବାର 400 ପାର ନାରା ଦେଇ କର୍ମୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ଉତ୍ସାହିତ କରିବା ସହିତ ଏହି ନାରାକୁ ସଫଳତା କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ଆଗଧାଡ଼ିର ନେତାକର୍ମୀ ଉପସ୍ଥିତ ରହିଥିବା ବେଳେ ଏହି ସମାବେଶରେ କବି ସୂର୍ଯ୍ୟନଗର ବିଜେପିର ଅନ୍ୟ ଏକ ଗୋଷ୍ଠୀ ପହଞ୍ଚି ସେମାନଙ୍କୁ ଦଳରେ ଅଣଦେଖା କରାଯାଉଥିବା ଏବଂ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ ମନମୁଖୀ କାର୍ଯ୍ୟ କରୁଥିବା କହି ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସଭାଗୃହ ବାହାରେ ନାରାବାଜି କରିଥିଲେ। କବି ସୂର୍ଯ୍ୟନଗର ବିଜେପିରେ କିଛିଦିନ ହେବ କୁହୁଥିବା ଅସନ୍ତୋଷ ପଦାକୁ ଆସିଥିବା ବେଳେ ଦଳୀୟ ପ୍ରଭାରୀ ତଥା ମନ୍ତ୍ରୀ ଏହାପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୁଁ ତପନ କୁମାର ନାଗ, ଯୁବ ମୋର୍ଚ୍ଚା ସଭାପତି, ଏକ୍ସ ସୂର୍ଯ୍ୟନଗର ମଣ୍ଡଳ। ଆଜି ଅତ୍ୟନ୍ତ ଦୁଃଖର ବିଷୟ କି ଗୋଟେ ମିନିଷ୍ଟର, ସେଣ୍ଟ୍ରାଲ ମିନିଷ୍ଟର ଆସିଛନ୍ତି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ଗର୍ବର କଥା ହେବା କଥା। କିନ୍ତୁ ବଡ଼ ଏଠି ଦୁଃଖିତ ବିଷୟ, କବି ସୂର୍ଯ୍ୟନଗର ସ୍ଥାନୀୟ ନେତାମାନେ କିଛି ଜାଣିନାହାନ୍ତି। ଏଠି ନର୍ମାଲ ହ୍ୱାଟ୍ସଅପ୍ରେ ଲେଖାଯାଇ ଛଡ଼ାଯାଇଛି କି ଆଜି ହେବ, କିନ୍ତୁ କାହାକୁ କିଛି ଟେଲିଫୋନ୍ ମାଧ୍ୟମରେ ଖବର ଦିଆଯାଇ ନାହିଁ। କିନ୍ତୁ କିଏ ବି ଜାଣିନାହାନ୍ତି ନେତାମାନେ ଆଜି ମନ୍ତ୍ରୀ ଆସୁଛନ୍ତି। ଯେହେତୁ ଆମେ ଜାଣିଲୁ ଆଜି ମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରଞ୍ଜନ ପୋଲି, ଯିଏକି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଥିଲେ 2019, ସେ କିଛି କାହାକୁ ଇନ୍ଫର୍ମେସନ୍ ଦେଇନାହାନ୍ତି, ମନ ମୁତାବକ ନିଜେ ସବୁ କରୁଛନ୍ତି। ପୂର୍ବରୁ ମଧ୍ୟ କିଛି ମିଳିନଥିଲା, ଏବେ ବି କିଛି ମିଳୁନାହିଁ। ଏଗୁଡ଼ା ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକି ଆମର ଯେଉଁ ଅଛନ୍ତି ପ୍ରଧାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଅନୁସାରେ ସବକା ସାଥ ସବକା ବିକାଶ, ସେମାନଙ୍କୁ ନେଇକି ସମସ୍ତଙ୍କୁ ନେଇକି ସଂଗଠନ ଗଠନ କରାଯାଉ। ଏଠି ସଂଗଠନ ଜିରୋ, ଖାଲି ପଇସାର କାରବାର। ଯିଏ ପଇସା କାରବାର କରୁଛି ଆପଣ ଜାଣିଥିବେ ନିଶ୍ଚୟ, ଆଗାମୀ ଦିନ ଆସିଲେ ସମସ୍ତେ ପବ୍ଲିକ ବି ଜାଣିବେ। ଶିବପ୍ରସାଦ ପାଣି, ମୋର ବିରୋଧୀ ଥିଲା ସ୍ଥାନୀୟ ପରାଜିତ MLA ପ୍ରାର୍ଥୀ ରଞ୍ଜନ ପୋଲିଙ୍କ ବିଷୟ। କାରଣ ବିଗତ ଦିନ ଭିତରେ ଏ କବିସୂର୍ଯ୍ୟନଗର ତାଙ୍କର ଯେଉଁ ପାର୍ଟି ଅଫିସ୍ ଅଛି, ସେ ପାର୍ଟି ଅଫିସ୍ ଭଲ ଭାବେ ଖୋଲାଯାଉନାହିଁ। ଦ୍ୱିତୀୟ କଥା, ଏଇଟା କର୍ମୀଙ୍କୁ ମାନେ ସଂଗଠନ କରି ଦଳକୁ ଆଗେଇ ନେବା ତାଙ୍କର ଚିନ୍ତାଧାରା ନାହିଁ। ତା ସହିତ କର୍ମୀମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଆଜି ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, 6 ମାସ ଭିତରେ ମୁଁ ଚେଷ୍ଟା କରିଥିଲି NSC ବିରୁଦ୍ଧରେ ଗୋଟେ ରାଲି କରିବା ପାଇଁ, ଯାହାକି ସେ ମୋତେ କରେଇ ଦେଲେ ନାହିଁ କି ସପୋର୍ଟିଂ କଲେ ନାହିଁ। ତ ମୁଁ ଜଣେ କାଉନସିଲର ହିସାବରେ ମୁଁ ଏବେ ନିଜକୁ ମାନେ ଦୁର୍ବଳ ମନେ କରୁଛି। ମୁଁ BJP ଦଳରେ ରହିବି କି ନ ରହିବି, ଏଇଟା ମୋ ପାଇଁ ଗୋଟେ ପ୍ରଶ୍ନ ଚିହ୍ନ ହେଲାଣି। କାହିଁକିନା ମୁଁ ଯଦି ଗୋଟେ ୱାର୍ଡ଼ରେ ଜିତିଛି, ମୋ ୱାର୍ଡ଼ର କିଛି ଅଛି ଜିନିଷ ଯେଉଁଟାକି ମୁଁ ସଲ୍ଭ କରିବାକୁ ଚାହୁଁଛି, ଲୋକଙ୍କର ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ଦଳ ତରଫରୁ କୌଣସି ମୋତେ ସପୋର୍ଟ ନ ମିଳିବା ଲାଗି ମୋତେ NSC ଅଣଦେଖା କରୁଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏଥିପାଇଁ ମୁଁ ଆଜି ମୋ ନିଜ ପ୍ରତିକ୍ରିୟା ହିସାବରେ ଯେଉଁ ଆମର ସମ୍ମାନୀୟ ମିନିଷ୍ଟର ଆସିଥିଲେ, ତାଙ୍କୁ ମୁଁ ଗୋଟେ ଲେଟର୍ ଲେଖିକି ଦେଇଛି। ଏଠି ସ୍ଥାନୀୟ ପରାଜିତ ବିଧାୟକ ଶ୍ରୀ ରଞ୍ଜନ ପୋଲିଙ୍କୁ ଏଠି ହଟାଯାଉ, ଆଉ ଦଳକୁ ଆଗାମୀ ନିର୍ବାଚନରେ ଷ୍ଟ୍ରଙ୍ଗ କରିବା ପାଇଁ କିଛି ନୂଆ ପଦକ୍ଷେପ ନେଇ କିଛି ନୂଆ କ୍ୟାଣ୍ଡିଡେଟ୍ ଦିଆଯାଉ, ଯାହାଦ୍ୱାରା ଦଳ ଆଗକୁ ଯାଇପାରେ। ପ୍ରୋଗ୍ରାମ କାହିଁ କୋର୍ଟ କରୁଛନ୍ତି କାହିଁ ଆମେ ଜାଣୁନୁ। ଏଇଟା କର୍ମୀମାନେ ଏଇଟା ଖାଲି ନାମକୁ ମାତ୍ର ଖାଲି ଫଟୋକୁ ସେ ସୂଚନା ଖାଲି ମାନେ ସେ କହିଲା ଭଳି ଫଟୋ ମାଧ୍ୟମରେ ଖାଲି ଏଠି ପ୍ରଚାର ଚାଲିଛି, ଆଉ ବାହାର ନିର୍ବାଚନ ମଣ୍ଡଳୀ ରହୁଛି। ଏଠି କବିସୂର୍ଯ୍ୟନଗର କୌଣସି ମାନେ କର୍ମୀକର୍ତ୍ତା ଏଠି ରହୁନାହାନ୍ତି। ଆଜି ଆପଣ ଏବେ ଏଇଟା ଦେଖିଥିବେ, ବର୍ତ୍ତମାନ କବିସୂର୍ଯ୍ୟନଗରରେ ଏଇଟା ମିଟିଂ ହେଉଛି, ମାତ୍ର ଲୋକାଲ ହିସାବରେ BJP ମାନେ 90% କର୍ମକର୍ତ୍ତା ଏଠି ପ୍ରେଜେଣ୍ଟ ନାହାନ୍ତି। ଗଞ୍ଜାମରୁ ଭଗବାନ ପାଣିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।